ବାସ୍ ଶାନ୍ତି ହେଇଗଲା ତମ ମନ, ଖାସ୍ ତମରି ପାଇଁ। ଆଜି ଗୋଟେ ଲୋକ କିଛି ନ ଖାଇ ଉପାସରେ ଅଫିସ କଲା, ବହୁତ ଖୁସି ଲାଗୁଥିବ ତମକୁ ନିଶ୍ଚୟ। ଦେଖ ମମତା, ତମକୁ ଏ ଘରେ ରହିବାକୁ ସୁଯୋଗ ମିଳିଛି, ତ ଠିକ୍ ଢଙ୍ଗରେ ରୁହ। ଏ ଘରର କାଇଦା କଟକଣା ସାଙ୍ଗରେ ନିଜକୁ ଆକ୍ୱେଣ୍ଟେଡ୍ କରିବାକୁ ଚେଷ୍ଟା କର, କିନ୍ତୁ ଏ ଘରକୁ ନିଜ ହିସାବରେ ଚଳିବାକୁ ଚେଷ୍ଟା କରନି କି ନିଜ ଅଧିକା ଜତେଇବାକୁ ବି ଚେଷ୍ଟା କରନି। ସବୁ ପରେ ବି ଗୋଟେ କଥା ମନେ ରଖ ମମତା, ଏ ଘର ହେଉଛି ମୋର ମୋର। ବାସ୍ ମମତା, ଟିକେ ଟିକେ କଥାରେ ଆଖିରୁ ଲୁହ ଗଡ଼େ, କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ତମେ କ'ଣ ନିଜେ ବିନୋଦଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିପାରିନଥାନ୍ତ? ସେଥିପାଇଁ ନିମ୍କି ଆଉ ମୁନିଆକୁ କାହିଁକି କାମରେ ଲଗାଉଥିଲ? ତମ ଘରେ ଥିଲାବେଳେ ତମେ କ'ଣ ନିଜେ ଏସବୁ କାମ କରୁନଥିଲ କୁହ? ଦିଦି, ମୁଁ ଠାକୁର ପୂଜା କରୁଥିଲି। କାଲି ପଲ୍ଲବିକି ମୁଁ ଠାକୁର ପୂଜା କରିବାର ଦେଖିଥିଲି, ଭାବିଲି ଆଜି ତା ଦେହ ଭଲ ନାହିଁ, ମୁଁ ଯାଉଛି ଠାକୁର ପୂଜା କରିଦେବି। ସେଇଥିପାଇଁ ବାଧ୍ୟ ହୋଇ ମୁଁ ନିମ୍କିକୁ ଏକଥା କହିଥିଲି। ତ ପୂଜା ଆଉ ଟିକେ ଲେଟ୍ରେ ହେଇଥିଲେ କ'ଣ ଚଳିନଥାନ୍ତା? ଯଦି ବିନୋଦଙ୍କର ମେଡିସିନ୍ ଖାଇବା ପାଇଁ ତାଙ୍କର ଆଗ ଖାଇବା ନିହାତି ଦରକାର, ତାହେଲେ ସେ କାମ ଆଗ କରିବା ଉଚିତ। ଠାକୁର ତ ଏ ଘରୁ ଧାଇଁକି ଚାଲିଯାଉନଥିଲେ ନା? ଗୋଟେ କଥା ମନେ ରଖ ମମତା, ତମେ ଏ ଘରେ କାହା ଦୟାରେ ଅଛ, ତେଣୁ ଦୟାର ପାତ୍ରେ ହିଁ ରହିବାକୁ ଚେଷ୍ଟା କର। ଏ ଘରର ମାଲିକାଣୀ ଦେଖେଇ ହେବାକୁ ଚେଷ୍ଟା କରନି, ଆଉ ଯଦି ଦେଖେଇ ହେବାକୁ ଚେଷ୍ଟା କର ତାହେଲେ ମୁଁ କେବେ ବି ଚୁପ୍ ରହିବିନି। ମନେ ରଖିଥ। ଇଏ ବହୁତ ବଡ଼ ଅନ୍ୟାୟ ହେଲା ମମତା ମାଆଙ୍କ ସହିତ, ମୁଁ କେବେ ତାଙ୍କ ଉପରେ ଏଭଳି ଅନ୍ୟାୟ ହେବାକୁ ଦେବିନି। କ'ଣ ସୁହନ୍ତା, ତମେ ଏମିତି କାନ୍ଦୁଛ କାହିଁକି? କିଛି ତ ହେଇଛି ନିଶ୍ଚୟ, ତା ନହେଲେ ତମେ ଏମିତି ମୋତେ ଜାବୁଡ଼ି ଧରି କହିଁ କହିଁ ହିଁ କାନ୍ଦୁନଥାନ୍ତ। କ'ଣ ହେଇଛି ଭାଉଜ, କିଛି ତମକୁ କହିଲେ? ବିନୋଦ, ଆମେ ଏଠି ରହିବା କ'ଣ ନିହାତି ଦରକାର, ଆମର ଛୋଟ ଘର ଉପଛେ, ଆମେ କ'ଣ କେଉଁଠି ଭଡ଼ା ନେଇକି ରହିପାରିବାନି? ଆରେ କ'ଣ ହେଇଛି ତ ଆଗେ କୁହ, କ'ଣ ହେଇଛି ଜାଣିଲେ ସିନା ମୁଁ ତମକୁ କିଛି କହିପାରିବି। ଯୋଉ ଘରେ ମାନ ସମ୍ମାନ ଇଜ୍ଜତ ନାହିଁ ମୁଁ ସେ ଘରେ ରହିବାକୁ ଚାହୁଁନି ବିନୋଦ, କାହା ଉପରେ ଆମେ କାହିଁକି ବୋଝ ହେଇକି ରହିବା କୁହ ତ?